ପରୀକ୍ଷା ପୂର୍ବରୁ ଝୁଲି ପଡ଼ିଲେ ଛାତ୍ରୀ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଗାର୍ଲସ ହଷ୍ଟେଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ମୃତ ଯୁବତୀଙ୍କ ନାମ କଲ୍ୟାଣୀ ସାହୁ। ଝୁଲନ୍ତ ଅବସ୍ଥାରେ ଉଦ୍ଧାର କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ପାଠ ଚାପ ଯୋଗୁଁ କଲ୍ୟାଣୀ ଆତ୍ମହତ୍ୟା କରିଥିବା ସନ୍ଦେହ କରୁଛନ୍ତି ମୃତ ଛାତ୍ରୀଙ୍କ ବାପା। ନା ମହିମା ମହେଶ କୁମାର ସାହୁ ପାଠ ପେଶରେ ଆଉ ପଢ଼ୁଥିଲା, ପ୍ଲସ୍ ଟୁ ସାଇନ୍ସ ସହିତ ଜେଇ ପଢ଼ୁଥିଲା। ତ ଫିଜିକ୍ସ ପରୀକ୍ଷାଟା ଥିଲା ଆଜି, ସେ କହୁଥିଲା ଖାଲି କହିଛି ଫିଜିକ୍ସଟା ଟିକେ ହେଉନି, କଷ୍ଟ ହେଉଥିଲା। ତାପରେ ତ ସକାଳେ ଏମିତି ୱାର୍ଡ଼େନ୍ ଫୋନ୍ କଲେ ଯେ ତା ମାଆ ଫୋନ୍ କରିଥିଲା, ଉଠେଇଲାନି ଫୋନ୍ ଉଠେଇଲାନି। ସେଠୁ ଆମେ ୱାର୍ଡ଼େନ୍କୁ ଫୋନ୍ କଲୁ, ୱାର୍ଡ଼େନ୍ ତାପରେ ସେଠୁ ଫୋନ୍ କରି କହିଲା ଏମିତି ହେଇଛି ଆଉ, ଝିଅ ଫ୍ୟାନ୍ରେ ଦେଇଦେଇଛି ଆଉ। ରିଜିନ୍ ମାନେ ତା ତ ପରୀକ୍ଷା ଥିଲା ଆଉ ତିନି ମାସ ନା, ତ ସେ ତାର କହୁଥିଲା ଖାଲି ଫିଜିକ୍ସଟା ଭଲ ହେଉନି ବୋଲି ଏତିକି କହିଥିଲା ଖାଲି, ଆଉ ସେ କିଛି କହିନି। ପ୍ରେସର୍ ପାଇଁ ଏମିତି କରିଛି ପାଠପଢ଼ା ପ୍ରେସର୍ ପାଇଁ, ତ ଆମକୁ କିଛି କହିନି ଇନଷ୍ଟିଚ୍ୟୁସନ୍ ପ୍ରେସର୍ ହେଇଥିବ, କିନ୍ତୁ କହିଲା ପାଠ ଫିଜିକ୍ସଟା ଟିକେ ହେଉନି, କାଲି ପେପର୍ ଅଛି କ'ଣ କରିବି। ତା ମାଆ ସହିତ କାଲି କଥା ହେଇଥିଲା ଯେ ଫିଜିକ୍ସ ପେପର୍ ଅଛି କ'ଣ କରି, ହଁ କାଲି ଫିଜିକ୍ସ ପେପର୍ ଅଛି ଏଠି କଷ୍ଟ ଲାଗୁଛି। ତାର ଆଇ ଡୋନେଟ୍ ଆମେ କରିଛୁ ଯେ ତା ଆଖିରେ ଅନ୍ୟ ଦୁଇ ଜଣ ହେଲେ ଦୁନିଆ ଦେଖିପାରିବେ ସେଥିପାଇଁ। ହଁ କିନ୍ତୁ ମେଧାବୀ ଛାତ୍ର ଥିଲା, ତାର ଅନ୍ୟ ପାଠ ପଢ଼ିବ ସେ ରାତି ବାରଟା ଗୋଟାଏ ବାଡ଼େନ୍ ବି କହେ ରାତି ବାରଟା ଗୋଟାଏ ପଢ଼େ ସିଏ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।